हेलो एवरीवन, वेलकम टू सीक एंड गेट। आज आम एक क्लास रे डिस्कशन करवा नवम श्रेणी जीव विज्ञान प्रथम अध्याय जैव विविधता रो पार्ट फोर। पूर्वर आम यार पार्ट वन टू एवं थ्री को डिस्कशन कर सारे। जो मैंने देखिना हाँ डिस्क्रिप्शन दि जाइए लिंक रे क्लिक कर तुम्हें तुम्हें जाच पूर्वर आम यही चैप्टर अंतर्भुक्त केतक पर्व जपरी पोरीफेरा सिलेंडरटा प्लाटी हेलमिंथेस निमाटो हेलमिंथेस आदि विषय में डिस्कसन कर सारे। आज क्लास रे आम बाकी रही जा पर्व जपरी आर्थ्रोपोडा मोलुस्का एकाइनोडर्माटा हेमिकोडाटा एवं कोडाटा विषय में डिस्कसन कर। यूरोकोडाटा सेफालोकोडाटा एवं भटिब्राटा भली उपपर्व मानक विषय भी जाणवा। साइक्लोस्टोमाटा पाइसेस एम्फीबिया रेप्टिलिया एभस और मामालिया पर श्रेणी मानक विषय में डिस्कसन कर। फाइनाली विलुप्त जाति लुप्तप्राय जाति असुरक्षित जाति दुर्लभ जाति और कम जाना जाति विषय भी डिटेल डिस्कसन कर। अर्थात यही क्लास रे आमे टोटल चैप्टर टी को कवर करवा। तेणु मुझे रिक्वेस्ट करी ए क्लास टी को तुम्हें माने लास्ट पर्यंत देखापी। सो स्टे अप टू दि एंड लेट्स बिगिन। प्रथम आम आर्थ्रोपोडा पर्वर प्राणी मान विषय जाना। आम टोटाल दसटी पर्व विषय पढ़वा एवं ये दसटी पर्वर आर्थ्रोपोडा गोटे पर्व अटे। तो आर्थ्रोपोडा पर्वर प्राणी मान संख्या अन्य पर्वर प्राणी मान संख्या ठारु अधिक होता है। कारण एथिरे चिंगुड़ी कंकड़ा बिछा मशा माछी असरपा ए समस्त अंतर्भुक्त एवं तुम्हें जाच ए संख्या बहुत अधिक होता है। से ही कारण आर्थ्रोपोडा पर्वर प्राणी मान संख्या पृथ्वी रे अन्य पर्वर प्राणी मान संख्या ठारु अधिक अटे। एम शरीर को आम तीन भाग में डिवाइड करपरी मस्तक बक्ष एवं उदर एम उपांग एवं गोड़गुड़िक गंठीयुक्त होता है। से आम एम संधिपद प्राणी कह आर्थ्रोपोडा पर्वर प्राणी मान अन्य नाम हो संधिपद प्राणी। एम शरीर एक विशेष पदार्थ से या एक जैविक पदार्थ अटे जहाँ को आम काइटिन कहू। ता सहित एम बक्ष डेणा रही थाए जद्वारा किसी आर्थ्रोपोडा पर्वर प्राणी मैंने उड़ी पारती मुंडे श्रृंगिका रही थाए जपरी मशार श्रृंगिका थाए जहाँ आम मशार शुंड कहू। ए गाली द्वारा श्वासक्रिया करती अर्थात एम गाली रही थाए। बर्तमान आम मोलुस्का विषय जाना। एम शरीर उपरी भाग में एक शक्त आवरण रही तुम एटार चित्र लक्ष्य कर पाच जे गेंडा हो कि सामुका हो एम उपर आवरण से एक कठिन पदार्थ रही जोद्वारा एम शरीर भितर जो कोमल अंश रही क्षतिग्रस्त जपरी नह एम शरीर कोमल होता है बहुकोशी होता है त्रिस्तरीय तुम्हें जदि आमर पाकनली को लक्ष्य करधारण सीधा अटे एवं पाकस्थल पर यह धीरे धीरे मोड़ी बा बक्राकार किंतु एमंर पाकनलटी मंडलाकृति बा यू आकृति रही थाए। एम रक्त संचालन तंत्र न थाए। एग्जाम्पल आम नहींपर गेंडा सामुका ऑक्टोपस आदि मोलुस्कर अंतर्भुक्त अटंती। बर्तमान आम एकाइनोडर्माटा विषय जाना। एम बहिरावरण कंटकपूर्ण होता है अर्थात सेम शरीर बाह्य आवरण टी कंटे परिपूर्ण होता है। ट्यूबपाद द्वारा चलप्रचल करती एम रक्त संचालन तंत्र न थाए कि रेचन तंत्र न थाए। गाली द्वारा एमने सहजरे श्वासक्रिया करती पर्वर प्राणी मान पुनरुद्भवन देखा जाए अर्थात जदि यही प्राणी मान शरीर किसी अंश को आम काटिद देखा जाए जे से ही अंशटी किसी समय पर नुआ प्राणी सृष्टि होजाम्पल नहींपर आम समुद्र तारा समुद्र काकुड़ी इत्यादि। हेमिकोडाटा एमंठे उभय मेरुदंडी आउ अमेरुदंडी प्राणी मान मिश्रित गुण देखा जाए। तो मेरुदंडी के माने आमे हूचे मेरुदंडी प्राणी मनीष हूँ मेरुदंडी प्राणी कारण आमर मेरुदंड रही। अमेरुदंडी प्राणी कौ मैंने बर्तमान पर्यंत आम जी जाक पर्व पढ़ी पढ़ी आसचे से समस्ते हूँ प्राय अमेरुदंडी प्राणी। तो आम पाखे देखा जा किटा गुण और अमेरुदंडी प्राणी मान देखा किसीटा गुणर मिश्रण हेमिकोडाटा श्रेणी प्राणी मानते परलक्षित हुए। एम ग्रसन में गाली छिद्र देखा जाए यह एक मेरुदंडी प्राणी मान गुण अटे अर्थात आमर ग्रसन में गाली छिद्र देखा जाए। तो यही गुणटी हेमिकोडाटा प्राणी मानते पर हुए। ता सहित एम शरीर तीन भाग में विभक्त यथा उपर अंश को आम कह प्रोबोसिस मध्यम अंश को कोलार एवं तापर रही गंडी। एम श्वासक्रियापाई गाली छिद्र रही यार एग्जाम्पल निपर बालानोग्लोसास एटा जो फिगर तुम्हें देखु ये हूँ बालानोग्लोसास फिगर। बर्तमान आम कोडाटा पर्वर प्राणी मान विषय जाना। यह हूँ शेष पर्व। यही पर्वर प्राणी मानी तीनो विशेष लक्षण देखा जाए
ଯେପରି ପୃଷ୍ଠରଜ୍ଜୁ ବା ନଟଗଡ଼, ଯାହାକି ଆମର ପରବର୍ତ୍ତୀ ସମୟରେ ମେରୁଦଣ୍ଡରେ ପରିଣତ ହୋଇଥାଏ। ଦେଖ ବୋଲେ ଯେତେବେଳେ ଛୋଟ ଶିଶୁମାନେ ଜନ୍ମଗ୍ରହଣ କରନ୍ତି, ସେତେବେଳେ ସେମାନଙ୍କର ପିଠି ସାଇଡ଼୍ରେ ପିଠି ପଟେ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଗଠିତ ହୋଇନଥାଏ, ଗୋଟିଏ ଦୌଡ଼ି ଭଳି ଅଂଶ ରହିଥାଏ, ଯାହାକୁ ଆମେ ପୃଷ୍ଠରଜ୍ଜୁ ବା ନଟଗଡ଼ କହିବା, ଏବଂ ଏହା ପରବର୍ତ୍ତୀ ସମୟରେ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ଠିକ୍ ସେହିଭଳି ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ରହିଥାଏ, ଏହା ମଧ୍ୟ ପିଠି ପଟେ ରହିଥାଏ, ଏବଂ ଏହି ସ୍ନାୟୁରଜ୍ଜୁ ଆମ ମେରୁଦଣ୍ଡ ପାଖରେ ରହିଥାଏ ବା ମେରୁଦଣ୍ଡ ଭିତରେ ଦେଇକି ଯାଇଥାଏ। ଓକେ, ଯାହାକି ପରବର୍ତ୍ତୀ ସମୟରେ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ଗ୍ରସନରେ ଗାଲି ଛିଦ୍ର, ଇଏ ମଧ୍ୟ ଏକ ବିଶେଷ ଲକ୍ଷଣ, ଯାହାକି ଆମେ ଜଷ୍ଟ ଡିସ୍କସନ୍ କଲୁ। ତା ସହିତ ଏହି ପର୍ବର ପ୍ରାଣୀମାନଙ୍କୁ ଆମେ ତିନୋଟି ଉପପର୍ବରେ ଡିଭାଇଡ଼ କରିପାରିବା, ଯେପରି ୟୁରୋକଡ଼ାଟା, ସେଫାଲୋକଡ଼ାଟା ଏବଂ ଭଟିବିରାଟା। ପ୍ରଥମେ ଆମେ ୟୁରୋକଡ଼ାଟା ବିଷୟରେ ଜାଣିବା। ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ ହୋଇଥାଏ। ଏମାନଙ୍କ ଗ୍ରସନରେ ଗାଲି ଛିଦ୍ର ମଧ୍ୟ ଦେଖାଯାଏ। ଏମାନଙ୍କର ହୃତ୍ପିଣ୍ଡ ଏବଂ ରକ୍ତବାହୀ ନଳୀ ଥାଏ। ଏମାନଙ୍କ ସ୍ନାୟୁତନ୍ତ୍ର ଅତି ସରଳ ହୋଇଥାଏ। ଏକ୍ଜାମ୍ପଲ୍ ନେଇପାରିବା ହେଡ଼ବାନିଆ ଏବଂ ଡୋଲିଓଲମ୍। ଦୁଇ ନମ୍ବର ଉପପର୍ବ ହେଉଛି ସେଫାଲୋକଡ଼ାଟା। ଏମାନେ ଦେଖିବାକୁ ଛୋଟ ମାଛ ଭଳି, ଏଠାରେ ଏକ ଫିଗର୍ ଦିଆଯାଇଛି ଲକ୍ଷ୍ୟ କର। ଏମାନଙ୍କର ଦୈର୍ଘ୍ୟ ପ୍ରାୟ 5-7 ସେମି ହୋଇଥାଏ। କଡ଼ାଟାର 3ଟା ଯାକ ବିଶେଷ ଲକ୍ଷଣ ଏମାନଙ୍କଠାରେ ପରିଲକ୍ଷିତ ହୁଏ। କଡ଼ାଟାର ଯେଉଁ 3ଟା ବିଶେଷ ଲକ୍ଷଣ ଆମେ ଦେଖିଲେ, ଯେପରି ପୃଷ୍ଠରଜ୍ଜୁ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଏବଂ ଗ୍ରସନରେ ଗାଲି ଛିଦ୍ର, ଏମାନଙ୍କଠାରେ ପରିଲକ୍ଷିତ ହୁଏ। ଏକ୍ଜାମ୍ପଲ୍ ନେଇପାରିବା ଆମ୍ଫିଓକ୍ସାସ୍ ବା ବ୍ରାଙ୍କିଓଷ୍ଟୋମା। ଏଠାରେ ଯେଉଁ ତୁମେ ଫିଗର୍ ଦେଖୁଛ, ଇଏ ଆମ୍ଫିଓକ୍ସାସ୍ର ଫିଗର୍ ଅଟେ। ବର୍ତ୍ତମାନ ଆମେ ଭଟିବ୍ରାଟା ବିଷୟରେ ଜାଣିବା, ଯେଉଁଥିରେ ଆମେମାନେ ଅନ୍ତର୍ଭୁକ୍ତ ଅଟେ, ଅର୍ଥାତ୍ ମଣିଷ ଅନ୍ତର୍ଭୁକ୍ତ। ସମସ୍ତ ମେରୁଦଣ୍ଡୀ ପ୍ରାଣୀମାନେ ଏହି ପର୍ବର ଅନ୍ତର୍ଭୁକ୍ତ ଅଟନ୍ତି। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ପରିଣତ ହୋଇଥାଏ। ଯେପରି ମୁଁ ତୁମମାନଙ୍କୁ ଜଷ୍ଟ କହିଲି ଯେ କୌଣସି ଶିଶୁ ଜନ୍ମ ହେବା ସମୟରେ ତା'ର ପିଠି ପଟେ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଗଠନ ହୋଇନଥାଏ, ବରଂ ପୃଷ୍ଠରଜ୍ଜୁ ରହିଥାଏ, ଏକ ମୋଟା ଦୌଡ଼ି ଭଳି ଅଂଶ ରହିଥାଏ, ଯାହାକି ପରବର୍ତ୍ତୀ ସମୟରେ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ଏମାନଙ୍କର ଅସ୍ଥି, ଉପାସ୍ଥି ଏବଂ ଅନ୍ତଃକଙ୍କାଳ ମଧ୍ୟ ଥାଏ। ଏମାନଙ୍କ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇଥାଏ। ଏମାନଙ୍କୁ ଆମେ 6ଟି ଶ୍ରେଣୀରେ ଡିଭାଇଡ଼ କରିପାରିବା, ଅର୍ଥାତ୍ ଭଟିବ୍ରାଟାରେ ଟୋଟାଲ 6ଟି ଶ୍ରେଣୀ ରହିଛି, ଯେପରି ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍ ଓ ମାମାଲିଆ। 1x1 ଡିସ୍କସନ୍ କରିବା। ପ୍ରଥମେ ଆମେ ସାଇକ୍ଲୋଷ୍ଟୋମାଟା ବିଷୟରେ ଜାଣିବା। ସାଇକ୍ଲୋଷ୍ଟୋମାଟା ଶ୍ରେଣୀର ଅନ୍ତର୍ଭୁକ୍ତ ପ୍ରାଣୀମାନେ ହେଉଛନ୍ତି ଆଦିମ ମେରୁଦଣ୍ଡୀ ପ୍ରାଣୀ। ଏମାନଙ୍କ ଶରୀର ଦୀର୍ଘାୟିତ ହୋଇଥାଏ ଏବଂ ମୁଖରେ ହନୁ ନଥାଏ। ତେବେ ଏକ୍ଜାକ୍ଟଲି ହନୁ କ'ଣ ଜାଣ? ଯଦି ଆମ ମୁହଁକୁ ଆମେ ଭଲ ଭାବେ ଲକ୍ଷ୍ୟ କରିବା, ଆମ ମୁହଁର ନିମ୍ନ ଭାଗରେ ଏକ ଷ୍ଟ୍ରଙ୍ଗ୍ ହାଡ଼ ରହିଛି, ଗୋଟେ କଠିନ ହାଡ଼ ରହିଛି, ନୁହେଁ କି? ତ ଏହାକୁ ଆମେ କହୁଛେ ହନୁ। ଠିକ୍ ଅଛି, ଯଦି ମୁହଁରେ ହନୁ ନଥାନ୍ତା, ଅର୍ଥାତ୍ ଏଇ ହାଡ଼ର ଷ୍ଟ୍ରକ୍ଚର୍ଟି ନଥାନ୍ତା, ତାହେଲେ କେବଳ ଆମ ମୁହଁଟି ଗୋଟିଏ ମାଂସ ପିଣ୍ଡୁଳାରେ ପରିଣତ ହୋଇଥାନ୍ତା। ତ କହିବାର ଅର୍ଥ ହେଲା, ସାଇକ୍ଲୋଷ୍ଟୋମାଟାରେ ଯେଉଁ ପ୍ରାଣୀମାନେ ଅନ୍ତର୍ଭୁକ୍ତ, ସେମାନଙ୍କର ମୁହଁରେ ହନୁ ନଥାଏ, ଅର୍ଥାତ୍ କେବଳ ଏହା ମାଂସାଳ ହିଁ ହୋଇଥାଏ। ଏମାନେ ପରଜୀବୀ ଭାବେ ଜୀବନଯାପନ କରନ୍ତି। ଏକ୍ଜାମ୍ପଲ୍ ନେଇପାରିବା ପେଟ୍ରୋମାଇଜନ୍ ଏବଂ ମିକ୍ସିନ୍। ବର୍ତ୍ତମାନ ଆମେ ପାଇସେସ୍ ବିଷୟରେ ଜାଣିବା। ସମସ୍ତ ମାଛ ପାଇସେସ୍ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ଯେତେ ମାଛ ଆମେ ଜାଣିଛେ, ସମସ୍ତେ ପାଇସେସ୍ର ଅନ୍ତର୍ଭୁକ୍ତ ଅଟନ୍ତି। ଏମାନଙ୍କ ଶରୀର ଅସ୍ଥି ବା ଉପାସ୍ଥିରେ ଗଠିତ ହୋଇଥାଏ, ଅର୍ଥାତ୍ ଏମାନଙ୍କ ଶରୀରରେ ହାଡ଼ ଥାଏ। ଅବଶ୍ୟ ଛୋଟ ଛୋଟ ମାଛମାନଙ୍କଠାରେ ଆମେ ଏହାକୁ ଲକ୍ଷ୍ୟ କରିପାରିବାନି, ଜାଣିପାରିବାନି, କିନ୍ତୁ ଯଦି ଆମେ ବଡ଼ ବଡ଼ ମାଛ କଥା ଚିନ୍ତା କରିବା, ତାହେଲେ ସେମାନଙ୍କଠାରେ ଅସ୍ଥି ଏବଂ ଉପାସ୍ଥିକୁ ସହଜରେ ଅନୁମେୟ କରିହେବ। ଏମାନଙ୍କ ଶରୀରର ଉପରି ଭାଗ କାତି ଦ୍ୱାରା ଆବୃତ ହୋଇଥାଏ, ଯାହାକି ବଢ଼ିଥାଏ, ତେଣୁ ଆମେ କହିବା ଯେ କାତିରେ ବୃଦ୍ଧି ବଳୟ ଥାଏ ବୋଲି। ଏମାନଙ୍କ ପାଚକ ନଳୀର ଶେଷ ଭାଗରେ ଗୋଟିଏ ଛିଦ୍ର ଥାଏ ବା ପେଟ ସାଇଡ଼୍ରେ ତଳକୁ ଗୋଟିଏ ଛିଦ୍ର ରହିଥାଏ। ଏହି ଛିଦ୍ରକୁ ଆମେ ଅବସାରଣୀ ଛିଦ୍ର ବା ଅବସାରଣୀ ମାର୍ଗ ବୋଲି କହୁ। ଏ ମାର୍ଗ ଦେଇକି କ'ଣ ହୁଏ? ମାଛମାନେ ସେମାନଙ୍କର ମଳମୂତ୍ର ତ୍ୟାଗ କରନ୍ତି, ଅର୍ଥାତ୍ ଅବସାରଣୀ ଛିଦ୍ରଟି ସେମାନଙ୍କ ମଳ ଦ୍ୱାର ଭାବେ କାର୍ଯ୍ୟ କରିଥାଏ। ଏମାନଙ୍କ ମୁଖର ହନୁ ଦାନ୍ତଯୁକ୍ତ ହୋଇଥାଏ, ଅର୍ଥାତ୍ ଏମାନଙ୍କ ମୁହଁରେ ଯେଉଁ ହନୁ ଥାଏ ସେଥିରେ ଦାନ୍ତ ରହିଥାଏ। ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଏକ୍ଜାମ୍ପଲ୍ ନେଇପାରିବା ସାଙ୍କୁଚ ମାଛ, ମଗର ମାଛ, ଟର୍ପେଡ଼ୋ। ଆଚ୍ଛା, ଟର୍ପେଡ଼ୋ କ'ଣ? ଟର୍ପେଡ଼ୋ ଏକ ବିଶେଷ ଧରଣର ମାଛ ଅଟେ, ମନେ ରଖିବ। ଟର୍ପେଡ଼ୋ ଶରୀରରୁ ଇଲେକ୍ଟ୍ରିସିଟି ଉତ୍ପନ୍ନ ହୋଇଥାଏ, ଅର୍ଥାତ୍ ଯଦି ଆମେ ଟର୍ପେଡ଼ୋକୁ ଛୁଇଁବା, ତାହେଲେ ଆମକୁ ସକ୍ ଲାଗିଲା ଭଳି ଲାଗିବ, କରେଣ୍ଟ ଲାଗିଲା ଭଳି ଲାଗିବ। ମଗରମାଛ ତୁମେ ଜାଣିଛ, ଏହା କୁମ୍ଭୀର ପ୍ରଜାତିର ଏକ ପ୍ରାଣୀ ଅଟେ। ତା ସହିତ ସାଙ୍କୁଚ ମାଛର ଲାଞ୍ଜରେ ବହୁତ କଣ୍ଟା ଥାଏ, ଠିକ୍ ଅଛି,
ପୂର୍ବରୁ କ'ଣ କରାଯାଉଥିଲା, ଯେଉଁ ରାଜା ମହାରାଜ କିମ୍ବା ଜମିଦାରମାନେ ଥିଲେ ସେମାନେ ସାଙ୍କୁଚ ମାଛର ବାହାର ଆବରଣରେ ଚାବୁକ ବନାଉଥିଲେ ଏବଂ ଯେଉଁମାନଙ୍କୁ ସେମାନେ ଦଣ୍ଡ ଦେଉଥିଲେ ସେ ଚାବୁକରେ ପିଟୁଥିଲେ। ତେଣୁ ସେଥିପାଇଁ ସାଙ୍କୁଚ ମାଛର ଏକ ବିଶେଷତା ରହିଛି। ହିପୋକ୍ୟାମ୍ପସ୍, ହିପୋକ୍ୟାମ୍ପସ୍ ହେଉଛି ଆମର ସମୁଦ୍ର ଘୋଟକ। ସମୁଦ୍ରରେ ଗୋଟେ ପ୍ରାଣୀ ରହେ ଯାହା ଘୋଡ଼ା ଭଳି ଦେଖାଯାଏ, ଏହାକୁ ହିପୋକ୍ୟାମ୍ପସ୍ କୁହାଯାଏ। ବାକି ଜିନିଷ ରୋହି, ଭାକୁର, ମିର୍କାଳି, ଶେଉଳ, ଇଲିସି ଆଉ ଖଇଙ୍ଗା ବିଷୟରେ ତ ତୁମେମାନେ ନିଶ୍ଚିତ ଭାବେ ଜାଣିଥିବୁ। ତ ଏ ସମସ୍ତେ ପାଇସେସ୍ର ଅନ୍ତର୍ଭୁକ୍ତ ଅଟନ୍ତି। ବର୍ତ୍ତମାନ ଆମେ ଆମ୍ଫିବିଆ ବିଷୟରେ ଜାଣିବା। ବୋଲେ ମନେ ରଖ, ଏମାନେ ସମସ୍ତେ ଉଭୟଚର ପ୍ରାଣୀ ଅଟନ୍ତି, ଅର୍ଥାତ୍ ବେଙ୍ଗମାନେ ସାଧାରଣତଃ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏମାନଙ୍କ ଚର୍ମ ପତଳା, ଆଦ୍ର, ଗ୍ରନ୍ଥିଳ, ଅର୍ଥାତ୍ ଆମ ଚର୍ମରେ ଅନେକ ଗ୍ରନ୍ଥି ରହିଥାଏ ଏବଂ ସମ୍ବାହୀ ହୋଇଥାଏ, ଅର୍ଥାତ୍ ଏହା ବିଭିନ୍ନ ଜିନିଷର ବହନ କରିପାରେ, ବିଭିନ୍ନ ଆବଶ୍ୟକୀୟ ପୋଷକ ହେଉ କିମ୍ବା ବର୍ଜ୍ୟ ପଦାର୍ଥର ପରିବହନ କରିପାରେ, ତେଣୁ ଏହାକୁ ସମ୍ବାହୀ ବୋଲି କୁହାଯାଏ। ଏମାନେ ମାଂସାଶୀ ଏବଂ କୀଟପତଙ୍ଗ ହେଉଛନ୍ତି ଏମାନଙ୍କର ମୁଖ୍ୟ ଖାଦ୍ୟ। ତୁମେ ବେଙ୍ଗର ଜିଭକୁ ନିଶ୍ଚିତ ଭାବେ ଦେଖିଥିବ, କେତେକ ବେଙ୍ଗ ରହିଛନ୍ତି ଯେଉଁମାନଙ୍କର ଜିଭ ବହୁତ ଲମ୍ବା ହୋଇଥାଏ ଏବଂ ହଠାତ୍ ସେମାନେ ସେମାନଙ୍କ ଜିଭକୁ ବହୁତ ଦୂର ପର୍ଯ୍ୟନ୍ତ ନିକ୍ଷେପ କରିକି କୀଟପତଙ୍ଗମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଲାର୍ଭା ଅବସ୍ଥାରେ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନେ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଆଉ ଗୋଟିଏ ପଏଣ୍ଟ ବି ତୁମେମାନେ ମନେ ରଖିପାରିବ ଯେ ବେଙ୍ଗମାନେ ବର୍ଷରେ କିଛି ସମୟ ପାଇଁ ଶୀତଦିନେ ଶୀତସୁକ୍ତି କରନ୍ତି ଏବଂ ସେହି ସମୟରେ ସେମାନେ ଟୋଟାଲ ଖାଇବା ବନ୍ଦ କରିଦିଅନ୍ତି। ସେମାନଙ୍କର ଯେଉଁ ଚୟାପଚୟ ପ୍ରକ୍ରିୟା ରହିଛି ତାହା ମନ୍ଥର ହୋଇଯାଏ ଏବଂ ସେହି ସମୟରେ ସେମାନେ ସାଧାରଣତଃ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏମାନଙ୍କ ହୃତ୍ପିଣ୍ଡରେ 3 କୋଠର ରହିଛି। ଏମାନେ ବୃକକ୍ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ଏକ୍ଜାମ୍ପଲ ନେଇପାରିବା ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା ଏବଂ ସାଲମେଣ୍ଡର, ଏମାନେ ଆମ୍ଫିବିଆର ଅନ୍ତର୍ଭୁକ୍ତ ହୋଇଥାନ୍ତି। ବର୍ତ୍ତମାନ ଆମେ ରେପ୍ଟିଲିଆ ବିଷୟରେ ଜାଣିବା। ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ଏମାନଙ୍କ ମଧ୍ୟରେ କେତେକ ପ୍ରାଣୀ ଜଳରେ ବାସ କରନ୍ତି ଏବଂ ଅନ୍ୟ କେତେକ ପ୍ରାଣୀ ସ୍ଥଳଭାଗରେ ବସବାସ କରନ୍ତି, ଯେପରି କଇଁଚ, କୁମ୍ଭୀର। ଏମାନେ ରେପ୍ଟିଲିଆର ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଏମାନେ ଜଳରେ ବସବାସ କରନ୍ତି ଏବଂ ଝିଟିପିଟି, ସାପ ଆଦି ସେହି ରେପ୍ଟିଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଏମାନେ ସ୍ଥଳଭାଗରେ ବସବାସ କରନ୍ତି। ଏମାନଙ୍କର ପାଦ 5 ବିଶିଷ୍ଟ ହୋଇଥାଏ। ଏମାନଙ୍କ ଶରୀରର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ହୋଇଥାଏ, ଅର୍ଥାତ୍ ଶୁଖିଲା ହୋଇଥାଏ ଚର୍ମ, ଏବଂ ଏହି ଚର୍ମରେ କୌଣସି ଗ୍ରନ୍ଥି ନଥାଏ। ଅଧିକାଂଶ ସରୀସୃପ ମାଂସଭୋଜି ହୋଇଥାନ୍ତି, ଅର୍ଥାତ୍ ସେମାନେ ସାଧାରଣତଃ ଅନ୍ୟାନ୍ୟ କୀଟପତଙ୍ଗ କିମ୍ବା ଅନ୍ୟ ପ୍ରାଣୀମାନଙ୍କୁ ନିଜର ଆହାର ରୂପେ ଗ୍ରହଣ କରିଥାନ୍ତି। ଏମାନେ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି, ଅର୍ଥାତ୍ ଏମାନଙ୍କର ଫୁସ୍ଫୁସ୍ ରହିଥାଏ। ରେଚନ ପ୍ରକ୍ରିୟା ଏମାନେ ବୃକକ୍ ଦ୍ୱାରା ସମ୍ପାଦନ କରନ୍ତି। ଏଠାରେ କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ଧ୍ୟାନ ଦିଅ, ଯେପରି ଏଣ୍ଡୁଓ, କଇଁଚ, କୁମ୍ଭୀର, ଝିଟିପିଟି, ସାପ, ଏମାନେ ସମସ୍ତେ ରେପ୍ଟିଲିଆର ଅନ୍ତର୍ଭୁକ୍ତ ଅଟନ୍ତି। ବର୍ତ୍ତମାନ ଆମେ ଏଭସ୍ ବିଷୟରେ ଜାଣିବା। ସମସ୍ତ ବିହଙ୍ଗ ବା ପକ୍ଷୀମାନେ ଏଭସ୍ର ଅନ୍ତର୍ଭୁକ୍ତ ଅଟନ୍ତି। ପକ୍ଷୀମାନଙ୍କ ମଧ୍ୟରେ ଏମିତି କିଛି ପକ୍ଷୀ ଅଛନ୍ତି ଯେଉଁମାନେ ଉଡ଼ିପାରନ୍ତି ଏବଂ ଅନ୍ୟ କେତେକ ପକ୍ଷୀ ଉଡ଼ିପାରନ୍ତି ନାହିଁ। ଯେପରି ଆମେ ଏକ୍ଜାମ୍ପଲ୍ ନେଇପାରିବା ଓଟ ପକ୍ଷୀ, ଏହାର ଆକାର ବହୁତ ବଡ଼ ହୋଇଥାଏ, ତେଣୁ ଏହା ଉଡ଼ିପାରେନି। କିନ୍ତୁ ଅନ୍ୟାନ୍ୟ ଯେତେ ପକ୍ଷୀ ଆମେ ଜାଣିଛେ, ସାଧାରଣତଃ କାଉ, ପାରା, ବଣି, ଏମାନେ ଉଡ଼ିପାରନ୍ତି। ତ ଏମାନଙ୍କର 2 ଅବୟବ ଥାଏ। ଏକ ଯୋଡ଼ା ଅବୟବ ଏମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ ଏବଂ ଏକ ଯୋଡ଼ା ଅବୟବ ଏମାନଙ୍କୁ ଚାଲିବାରେ ସାହାଯ୍ୟ କରେ। ଏକ ଯୋଡ଼ା ଅବୟବ ଯାହା ଉଡ଼ିବାରେ ସାହାଯ୍ୟ କରେ ଆମେ ତାହାକୁ ପକ୍ଷୀର ଡେଣା ବୋଲି କହୁଛେ ବା ପର ବୋଲି କହୁଛେ। ଖାଦ୍ୟ ସଞ୍ଚୟ କରିବା ପାଇଁ ଏମାନଙ୍କ ପାଖରେ ଗଳଧାନିକା ରହିଥାଏ, ଅର୍ଥାତ୍ ଯେତେବେଳେ ଏମାନେ ଖାଦ୍ୟ ପାଆନ୍ତି ହଠାତ୍ ତାକୁ ଗିଳି ପକାନ୍ତି ଏବଂ ନିଜ ଗଳଧାନିକାରେ ତାକୁ ସଞ୍ଚୟ କରିଦିଅନ୍ତି। ଯେତେବେଳେ ଏମାନଙ୍କୁ ଖାଦ୍ୟ ନ ମିଳେ ବା ଏମାନେ ଆରାମରେ ବସିଥାନ୍ତି କୌଣସି ଗୋଟେ ସ୍ଥାନରେ, ସେହି ସମୟରେ ସେହି ଗଳଧାନିକାରୁ ସେ ଖାଦ୍ୟକୁ ପୁଣି ଥରେ ନିଜ ପାଟିକୁ ଆଣନ୍ତି ଏବଂ ତାକୁ ପାଟିରେ କିଛି ସମୟ ରଖିବା ପରେ ଢୋକିଥାନ୍ତି। ଏମାନଙ୍କ ହୃତ୍ପିଣ୍ଡ 4 ବିଶିଷ୍ଟ ହୋଇଥାଏ ଏବଂ ଏମାନଙ୍କ ମଳରେ ୟୁରିକ୍ ଅମ୍ଳ ଥାଏ, କିନ୍ତୁ ଆମ ମୂତ୍ରର ଅଧିକାଂଶ ଭାଗ ହେଉଛି ୟୁରିଆ। ଆମର ୟୁରିକ୍ ଅମ୍ଳ କମ୍ ଥାଏ ଏବଂ ସେମାନଙ୍କର ମଳମୂତ୍ରରେ ୟୁରିକ୍ ଅମ୍ଳ ଅଧିକ ନିଷ୍କାସିତ ହୋଇଥାଏ। ଆମେ ଏକ୍ଜାମ୍ପଲ୍ ନେଇପାରିବା କୁକୁଡ଼ା, କାଉ, ପାରା, ବଣି, ଘରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ୍, ଓଟପକ୍ଷୀ, ଏମାନେ ସମସ୍ତେ ଏଭସ୍ର ଅନ୍ତର୍ଭୁକ୍ତ। ମାମାଲିଆ, ଇଏ ହେଉଛି ଶ୍ରେଣୀମାନଙ୍କ ମଧ୍ୟରେ ସବୁଠାରୁ ଶେଷ ଶ୍ରେଣୀ ଯେଉଁଥିରେ ଆମେମାନେ ଅନ୍ତର୍ଭୁକ୍ତ। ଏମାନେ ସ୍ତନ୍ୟପାୟୀ ଅଟନ୍ତି। ସ୍ତନ୍ୟପାୟୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଛୁଆ ଜନ୍ମ ହେବା ପରେ ସଦ୍ୟ ପ୍ରସବ ହୋଇଥିବା ଛୁଆକୁ
ସ୍ତନ୍ୟପାନ କରାନ୍ତି ଅର୍ଥାତ୍ କ୍ଷୀର ପାନ କରାନ୍ତି ସେମାନେ ମାମାଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ଯେପରି ମଣିଷ ହେଉ, କୁକୁର ହେଉ, କିମ୍ବା ହାତୀ, ବାଘ, ଭାଲୁ, ଏମାନେ ସମସ୍ତେ ମାମାଲିଆର ଅନ୍ତର୍ଭୁକ୍ତ ଅଟନ୍ତି। ଏମାନଙ୍କର ମସ୍ତିଷ୍କ ଏବଂ ଜ୍ଞାନେନ୍ଦ୍ରିୟ ଅନ୍ୟମାନଙ୍କଠାରୁ ଉନ୍ନତ ହୋଇଥାଏ। ଜ୍ଞାନେନ୍ଦ୍ରିୟ ମାନେ କ'ଣ? ଦେଖ ପିଲେ, ଆଖି, କାନ, ନାକ, ଜିଭ ଏବଂ ଚର୍ମ, ଏଗୁଡ଼ିକୁ ଆମେ ଜ୍ଞାନେନ୍ଦ୍ରିୟ ବୋଲି କହୁଛେ। ଏହି ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଆମେ ବାହ୍ୟ ପରିବେଶରୁ ବିଭିନ୍ନ ପ୍ରକାର ଉଦ୍ଦୀପନା ଗ୍ରହଣ କରିଥାଉ, ଯେପରି ସ୍ପର୍ଶ, ଦର୍ଶନ, ଆଘ୍ରାଣ, ଏସବୁକୁ ଗ୍ରହଣ କରୁ। କେତେକ ଆଦି ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଅନ୍ତି, ଯେପରି ପ୍ଲାଟିପସ୍। ପ୍ଲାଟିପସ୍ ଏକ ମାମାଲିଆ ଶ୍ରେଣୀର ପ୍ରାଣୀ ହେଲେ ମଧ୍ୟ ଏହା ଅଣ୍ଡା ଦିଏ, କିନ୍ତୁ ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀ ବା ମାମାଲିଆ ଶ୍ରେଣୀର ପ୍ରାଣୀମାନେ ଛୁଆ ଜନ୍ମ କରିଥାନ୍ତି। ଯେପରି ମଣିଷ, କୁକୁର, ବିଲେଇ, ବାଘ, ଭାଲୁ, ଏମାନେ ସମସ୍ତେ ଛୁଆ ଜନ୍ମ କରନ୍ତି, କିନ୍ତୁ ପ୍ଲାଟିପସ୍ ଅଣ୍ଡା ଦେଇଥାଏ। ଏହା ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ ଏବଂ ପରୀକ୍ଷାରେ ବାରମ୍ବାର ଆସେ, ଏହାକୁ ତୁମେମାନେ ମନେ ରଖିବ। କ୍ୱେଶ୍ଚିନ୍ କ'ଣ ଆସିବ ଯେ କେଉଁ ମାମାଲିଆ ଶ୍ରେଣୀର ପ୍ରାଣୀ ଅଣ୍ଡା ଦେଇ? ଏହାର ଆନ୍ସର୍ ଦେବ ତୁମେମାନେ ପ୍ଲାଟିପସ୍। ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଏବଂ ରେଚନ ପାଇଁ ଏମାନଙ୍କ ଶରୀରରେ ଉନ୍ନତ ତନ୍ତ୍ର ରହିଥାଏ। ଯେପରି ଆମ ଶରୀରରେ ରେଚନ ପାଇଁ ବୃକକ୍ ରହିଛି, ରକ୍ତ ସଞ୍ଚାଳନ ପାଇଁ ହୃତ୍ପିଣ୍ଡ ରହିଛି, ଶ୍ୱାସକ୍ରିୟା ପାଇଁ ଫୁସ୍ଫୁସ୍ ରହିଛି, ତ ଏଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ଉନ୍ନତ ଅଙ୍ଗ ସଂସ୍ଥାନ ବା ତନ୍ତ୍ର ବୋଲି କହିବା। ତ ଅନ୍ୟାନ୍ୟ ପୂର୍ବର ଯେଉଁ ଶ୍ରେଣୀଗୁଡ଼ାକ ବିଷୟରେ ପଢ଼ିଲେ ବା ପର୍ବର ପ୍ରାଣୀମାନଙ୍କ ବିଷୟରେ ପଢ଼ିଲେ ସେମାନଙ୍କଠାରେ ଏଭଳି ଉନ୍ନତ ତନ୍ତ୍ର ଦେଖାଯାଏ ନାହିଁ। ଏଠାରେ କିଛି ଏକ୍ଜାମ୍ପଲ୍ ଦିଆଯାଇଛି। କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ଭାଲୁ, ଏଭଳି ଅନେକ ଏକ୍ଜାମ୍ପଲ୍ ରହିଛି, କିନ୍ତୁ ଏହି ଏକ୍ଜାମ୍ପଲ୍ମାନଙ୍କ ମଧ୍ୟରେ ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ହେଉଛି ବାଦୁଡ଼ି, ଏହାକୁ ତୁମେମାନେ ମନେ ରଖିବ। ତିମି, ତିମି ଏକ ଜଳଚର ପ୍ରାଣୀ, ଏହାକୁ ଆମେ ତିମି ମାଛ ବୋଲି ମଧ୍ୟ କହିଥାଉ। ବେଳେବେଳେ ପିଲା ଭାବନ୍ତି ଯେ ତିମିକୁ ଯେହେତୁ ଆମେ ମାଛ ବୋଲି କହୁ ଏହା ପାଇସେସ୍ରେ ଯାଏ, କିନ୍ତୁ ଏଭଳି ନୁହେଁ। ତ ପିଲାମାନେ ଏଠି ମିଷ୍ଟେକ୍ କରନ୍ତି। ମନେ ରଖ, ତିମି ଏକ ମାମାଲିଆ ଶ୍ରେଣୀର ପ୍ରାଣୀ ଅଟେ। ଠିକ୍ ସେମିତି ବାଦୁଡ଼ି, ବାଦୁଡ଼ି ଉଡ଼ିଥାଏ। ଆମେ ଭାବୁ ଯେ ବାଦୁଡ଼ି ହେଉଛି, ଯେହେତୁ ତାହା ଉଡ଼େ ଏବଂ ବାଦୁଡ଼ିକୁ ଆମେ ଏକ ପକ୍ଷୀ ହିସାବରେ କାଉଣ୍ଟ କରିନେଉ, ତ ପିଲାମାନେ ବେଳେବେଳେ ବାଦୁଡ଼ି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ କହିଲେ ସେମାନେ ଏହାକୁ ଏଭସ୍ର ଅନ୍ତର୍ଭୁକ୍ତ ବୋଲି ଲେଖିଦିଅନ୍ତି, ଯାହାକି ଭୁଲ ଅଟେ। ବାଦୁଡ଼ି ଉଡ଼ି ପଡ଼ୁଥିଲେ ମଧ୍ୟ ଏହା ମାମାଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାଏ। ସେଭଳି ଏହି ଶ୍ରେଣୀର ସବୁଠାରୁ ଉନ୍ନତ ପ୍ରାଣୀ ହେଉଛି ମନୁଷ୍ୟ ବା ଆମେମାନେ। ପୃଥିବୀରେ ଯେତେ ଜୀବ ଅଛନ୍ତି ଏମାନଙ୍କ ମଧ୍ୟରୁ କେତେକ ପ୍ରାଣୀମାନଙ୍କ ସଂଖ୍ୟା ସ୍ୱଭାବତଃ କମ୍ ଅଟେ। କିଛି ପ୍ରାଣୀମାନଙ୍କୁ ଆମେ ଧୀରେ ଧୀରେ ମାରି ମାରି ଚାଲିଛେ ଏବଂ କିଛି ପ୍ରାଣୀ ଅବଶ୍ୟ ଅଧିକ ପରିମାଣରେ ରହିଛନ୍ତି। ତ ଏଭଳି ଦେଖାଯାଏ ଯେ ଏଇ ଯେଉଁ ପ୍ରାଣୀମାନଙ୍କ ମଧ୍ୟରେ କେଉଁମାନେ ଲୋପ ପାଇ ଯାଉଛନ୍ତି, କେଉଁମାନଙ୍କର ସଂଖ୍ୟା ସ୍ୱଭାବତଃ କମ୍, କେଉଁମାନେ ଦୁର୍ଲଭ ଅଟନ୍ତି, ଏଭଳି ବିଭିନ୍ନ ବିଷୟକୁ ଚିନ୍ତା କରିକି ପ୍ରାଣୀମାନଙ୍କୁ ଆମେ ପାଞ୍ଚ ଭାଗରେ ଡିଭାଇଡ଼ କରିଛେ। ଓକେ, ଏହା କାହା ଦ୍ୱାରା ପ୍ରସ୍ତୁତ? ଏହା ରେଡ଼୍ ଡାଟା ବୁକ୍ ଦ୍ୱାରା ପ୍ରସ୍ତୁତ। ରେଡ଼୍ ଡାଟା ବୁକ୍କୁ ସାଧାରଣତଃ ଆମର ଏକ ଆନ୍ତର୍ଜାତୀୟ ସଂସ୍ଥା IUCN ପ୍ରକାଶ କରିଥାଏ। ଏହି ରେଡ଼୍ ଡାଟା ବୁକ୍ ଅନୁସାରେ ଏହି ଟୋଟାଲ୍ ପ୍ରାଣୀମାନଙ୍କୁ ଆମେ ପାଞ୍ଚ ଭାଗରେ ଡିଭାଇଡ଼ କରିପାରିବା, ଯେପରି ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଏବଂ ବିପଦ ସଂକୁଳ ଜାତି। ଦେଖିବା ଏଗୁଡ଼ିକ କ'ଣ ଅଟେ। ପ୍ରଥମେ ଦେଖିବା ବିଲୁପ୍ତ ଜାତି, ଯେଉଁ ଜୀବମାନେ ପ୍ରାୟ 50 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ କାହାରିକୁ ବି ଦେଖାଯାଇନାହାନ୍ତି, ଅର୍ଥାତ୍ ଆମେ ଜାଣିନେ ଯେ ସେମାନେ ଅଛନ୍ତି କିମ୍ବା ନାହିଁ, ସେମାନେ ଆଉ ଦୃଷ୍ଟିଗୋଚର ହେଉନାହାନ୍ତି, ସେଭଳି ପ୍ରାଣୀମାନଙ୍କୁ ଆମେ ବିଲୁପ୍ତ ଜାତି ବୋଲି କହିବା। ଯେପରି ଟାସ୍ମାନିଆ ଉଲ୍ଫ, ଅର୍ଥାତ୍ ଇଏ ହେଉଛି ଗୋଟେ ପ୍ରାଣୀର ନାଁଟେ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ, ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡ଼ୋ ପକ୍ଷୀ। ଡୋଡ଼ୋ ପକ୍ଷୀ ବିଷୟରେ ତୁମେମାନେ ବୋଧେ କ୍ଲାସ୍ 5ରେ ପଢ଼ିଛ, ତା ବିଷୟରେ ଗୋଟେ ସ୍ପେଶାଲ୍ ଚାପ୍ଟର ଥିଲା ତୁମମାନଙ୍କ ସାହିତ୍ୟରେ, ଯାହାକୁ ସାଧାରଣତଃ ବ୍ରିଟିଶର୍ସମାନେ ବା ଇଂରେଜମାନେ ହତ୍ୟା କରୁଥିଲେ ଏବଂ ତାହାର ମାଂସକୁ ଖାଉଥିଲେ। ତ ସେହି ଡୋଡ଼ୋ ପକ୍ଷୀ ହେଉଛି ବର୍ତ୍ତମାନ ଏକ ବିଲୁପ୍ତ ଜାତି। ତା ସହିତ ବକ୍ରଦନ୍ତଯୁକ୍ତ ଲୋମଶ ହାତୀ। ତ ଏଠାରେ ଯେଉଁ ଏକ୍ଜାମ୍ପଲ୍ ଦିଆଯାଇଛି ଏଗୁଡ଼ିକୁ ଆମେ ବିଗତ 50 ବର୍ଷ ହୋଇଗଲାଣି ଆଉ ଦେଖିନାହିଁ, ଏମାନେ କାହାର ଦୃଷ୍ଟିଗୋଚରକୁ ଆସିନାହାନ୍ତି, କେବଳ ସେହି କାରଣ ପାଇଁ ଆମେ ଏମାନଙ୍କୁ ବିଲୁପ୍ତ ଜାତିରେ ଅନ୍ତର୍ଭୁକ୍ତ କରିଛେ। ତ ଏଇ ଡେଫିନେସନ୍ଟିକୁ ତୁମେମାନେ ନିଶ୍ଚିତ ଭାବେ ମନେ ରଖିବ। ସେକେଣ୍ଡ ହେଉଛି ଲୁପ୍ତପ୍ରାୟ ଜାତି, ଯେଉଁ ଜୀବମାନଙ୍କ ସଂଖ୍ୟା ପୃଥିବୀ ପୃଷ୍ଠରେ ଅତିମାତ୍ରାରେ କମିଗଲାଣି, ଅର୍ଥାତ୍ ଏମାନେ ତ ଦେଖାଯାଉଛନ୍ତି କିନ୍ତୁ ଏମାନଙ୍କ ସଂଖ୍ୟା ବର୍ତ୍ତମାନ ପୃଥିବୀରେ ବହୁତ କମ୍ ରହିଛି, ଏବଂ ଆଶଙ୍କା କରାଯାଉଛି ଯେ ନିକଟ ଭବିଷ୍ୟତରେ ଏମାନେ ନିଶ୍ଚିତ ଭାବେ ଲୋପ ପାଇଯିବେ, ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବେ। ସେଭଳି ପ୍ରାଣୀମାନଙ୍କୁ ଆମେ ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ କରୁଛେ। ଏକ୍ଜାମ୍ପଲ୍ ନେଇପାରିବା ବୃହତ୍କାୟ ପାଣ୍ଡା। ଏଠାରେ ପାଣ୍ଡାରେ ଏକ ଫିଗର୍ ଦିଆଯାଇଛି, ଲକ୍ଷ୍ୟ କର, ତ ଇଏ ପାଣ୍ଡା ନୁହଁ, ଏହି ପାଣ୍ଡାଟି ବହୁତ ଛୋଟ ଦେଖାଯାଉଛି, କିନ୍ତୁ ଏହାଠାରୁ ବଡ଼ ବଡ଼ ବୃହତ୍କାୟ ପାଣ୍ଡାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଲୁପ୍ତପ୍ରାୟ ଜାତିରେ ଅନ୍ତର୍ଭୁକ୍ତ। ତା ସହିତ 2 ଶିଙ୍ଗ ବିଶିଷ୍ଟ ଗଣ୍ଡା,
ଆମେ ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଯେଉଁ ଗଣ୍ଡାମାନଙ୍କୁ ଦେଖୁ ସେଗୁଡ଼ିକ ସାଧାରଣତଃ ଏକ ଶିଙ୍ଗା ଗଣ୍ଡା ହୋଇଥାନ୍ତି, କିନ୍ତୁ ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା କିଛି ମାତ୍ରାରେ ଅଛନ୍ତି ଯେଉଁମାନେ ଲୁପ୍ତପ୍ରାୟ ଜାତିରେ ଯାଉଛନ୍ତି। ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, କମଣ୍ଡଳୁ ଗଛ କେଉଁଥିପାଇଁ ଫେମସ୍ ତୁମେ ଜାଣିଛ? କମଣ୍ଡଳୁ ଗଛ ସାଧାରଣତଃ ଇନସେକ୍ଟମାନଙ୍କୁ ଖାଇଥାଏ, ନାହିଁ କୀଟପତଙ୍ଗମାନଙ୍କୁ ଏହା ଖାଇପାରେ। ଏହା ଏକ ଉଦ୍ଭିଦ ହେଲେ ମଧ୍ୟ କୀଟପତଙ୍ଗମାନଙ୍କୁ ଖାଇଥାଏ। ତା ସହିତ ଇଣ୍ଡିଆନ୍ ଗୁଷ୍ଟାର୍ଡ, ଓକେ, ଏଭଳି କିଛି ପ୍ରାଣୀ ଯେଉଁମାନେ ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ଅଟନ୍ତି। ତିନି ନମ୍ବରଟି ହେଉଛି ଅସୁରକ୍ଷିତ ଜାତି। ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତିମାତ୍ରାରେ ହେଉଛି, ତେଣୁ ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏମାନଙ୍କୁ ଆମେ ସେଇଥିପାଇଁ ଅସୁରକ୍ଷିତ ଜାତି ବୋଲି କହୁଛେ। କହିବାର ଅର୍ଥ କ'ଣ? ଏମାନଙ୍କ ସଂଖ୍ୟା ବର୍ତ୍ତମାନ ପୃଥିବୀରେ ତ ରହିଛି, ଅଧିକ ପରିମାଣରେ ଅଛନ୍ତି, କିନ୍ତୁ ଏମାନଙ୍କର ଶିକାର ଅତିମାତ୍ରାରେ ହେଉଛି। ଏହାର ଶିକାର ଉପରେ ବିଭିନ୍ନ ଦେଶର ସରକାରମାନେ କୌଣସି ଷ୍ଟ୍ରଙ୍ଗ ଆଇନ କାନୁନ ବନେଇ ନାହାନ୍ତି, ସେଥିପାଇଁ ଲୋକମାନେ ଏହାକୁ ମନଇଚ୍ଛା ଶିକାର କରୁଛନ୍ତି, ତେଣୁ ଏମାନଙ୍କୁ ଅସୁରକ୍ଷିତ ଜାତିର ଅନ୍ତର୍ଭୁକ୍ତ କରାଯାଏ। ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ରହିଛି, ଯେପରି ଅନେକ ଔଷଧୀୟ ଗୁଳ୍ମ, ସରୀସୃପ ଏବଂ ତୃଣଭୋଜୀ ଏହି କାଟାଗୋରୀର ଅନ୍ତର୍ଭୁକ୍ତ ଅଟନ୍ତି। ବର୍ତ୍ତମାନ ଦୁର୍ଲଭ ଜାତି ବିଷୟରେ ଜାଣିବା। ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଛନ୍ତି। ଏମାନଙ୍କ ସଂଖ୍ୟା ବୃଦ୍ଧି ସ୍ୱଭାବତଃ ମନ୍ଥର ଅଟେ। ମାନେ କ'ଣ ନା, ଏମାନଙ୍କର ଜନନ ବା ପ୍ରଜନନ ପ୍ରକ୍ରିୟା ବହୁତ ମନ୍ଥର ଅଟେ। ଏମାନେ ସ୍ଲୋଲି ସେମାନଙ୍କ ନେକ୍ସଟ ପିଢ଼ିକୁ ଜନ୍ମ ଦିଅନ୍ତି, ଯାହାଫଳରେ ଏମାନଙ୍କ ସଂଖ୍ୟା କମ୍ ହୋଇଥାଏ ପୃଥିବୀରେ। କିନ୍ତୁ ଏମାନଙ୍କର ସୁରକ୍ଷା ପ୍ରତି ଆମେ ଟିକେ ଅଧିକ ଧ୍ୟାନ ଦେବା ଦରକାର। ଯଦି ଏମାନଙ୍କ ସୁରକ୍ଷା ପ୍ରତି ଆମେ ଅଧିକା ଧ୍ୟାନ ନ ଦେବା, ତାହେଲେ ଭବିଷ୍ୟତରେ ଏହି ଜାତିର ଜୀବମାନେ ଲୋପ ପାଇଯିବାର ଆଶଙ୍କା ରହିଛି। ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ଏହାର ଉଦାହରଣ ଅଟେ। ସୁବର୍ଣ୍ଣ ମର୍କଟ ଏଠି ତୁମେମାନେ ଯେଉଁ ଫିଗର୍ ଦେଖୁଛ, ଏହା ଦୁର୍ଲଭ ଜାତିର ଅନ୍ତର୍ଭୁକ୍ତ ଅଟେ। ବର୍ତ୍ତମାନ ପାଞ୍ଚ ନମ୍ବର କ୍ୟାଟାଗୋରୀ ହେଉଛି କମ୍ ଜଣାଥିବା ଜାତି। ଏହି ଜାତିର ଜୀବମାନେ ମାନବ ସମାଜଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ, ଯେପରି ଗଭୀର ସମୁଦ୍ରରେ କିମ୍ବା ମଣିଷ ଅପହଞ୍ଚ ଦ୍ୱୀପଗୁଡ଼ିକରେ ଏଭଳି କିଛି ଜୀବଜନ୍ତୁ ଅଛନ୍ତି କିମ୍ବା କିଛି ବୃକ୍ଷରାଜି ରହିଛି ଯେଉଁମାନେ କମ୍ ଜଣାଥିବା ଜାତିର ଅନ୍ତର୍ଭୁକ୍ତ ଅଟନ୍ତି। ଦେଖିଲେ ଆମେ ପୃଥିବୀରେ ବସବାସ କରୁଛେ, ଆମେ ଭାବୁଛେ ବର୍ତ୍ତମାନ ଆମେ ବହୁତ ଆଡ଼ଭାନ୍ସଡ଼ ହୋଇଗଲେଣି, କିନ୍ତୁ ଏମିତି ନୁହଁ ଯେ ପୃଥିବୀର ସବୁ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପହଞ୍ଚିପାରିଛେ ବୋଲି। କାରଣ ତୁମେ ଜାଣିଛ ଆମର ଯେଉଁ ପ୍ରଶାନ୍ତ ମହାସାଗର ରହିଛି, ଏହାର ଗଭୀରତା ବହୁତ ଅଧିକ, ଏହାର ପୁରା ତଳ ପର୍ଯ୍ୟନ୍ତ, ନିମ୍ନଭାଗ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମଣିଷ ପହଞ୍ଚିପାରିନାହିଁ। ତ ହୁଏତ ସେହି ସ୍ଥାନମାନଙ୍କରେ କିଛି ବି ଜୀବ ଥାଇପାରନ୍ତି ଯେଉଁମାନଙ୍କୁ ଆମେ ଆଜି ପର୍ଯ୍ୟନ୍ତ ଠାବ କରିନାହିଁ। କିମ୍ବା ପୃଥିବୀରେ ଆମାଜନ ଜଙ୍ଗଲ ଭଳି ଏମିତି ଅନେକ ଜଙ୍ଗଲ ରହିଛି ଯେଉଁଗୁଡ଼ିକ ବହୁତ ଘଞ୍ଚ ଅଟେ ଏବଂ ବିସ୍ତୀର୍ଣ୍ଣ ଅଟେ। ସେଠାରେ ଯେ କେତେ ଜାତିର ପ୍ରାଣୀ ରହୁଥିବେ ତାହା ସହଜରେ ଅନୁମେୟ, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଜୀବମାନଙ୍କୁ ଠାବ କରିଛେ ତାହା ଯଥେଷ୍ଟ ନୁହଁ। ବୈଜ୍ଞାନିକମାନେ ଏମିତି ବି ଅନୁମାନ କରନ୍ତି ଯେ ଏଭଳି ଆହୁରି ଅନେକ ଜୀବ ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆହୁରି ଠାବ କରିନାହିଁ, ସେଇମାନଙ୍କୁ କମ୍ ଜଣାଥିବା ଜାତିର ଅନ୍ତର୍ଭୁକ୍ତ କରାଯାଏ। ସୋ ଦାଟ୍ସ ଅଲ୍ ଫର୍ ଟୁଡେ। ହୋପ୍ ୟୁ ଏନ୍ଜୟ ଦି କ୍ଲାସ୍। ଇଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ, ପ୍ଲିଜ୍ ହିଟ୍ ଏ ଲାଇକ୍, ଲିଭ୍ ଏ କମେଣ୍ଟ ଆଣ୍ଡ ସେୟାର୍ ୱିଥ୍ ୟୋର୍ ଫ୍ରେଣ୍ଡସ୍। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ତା ସହିତ ଏହି ନୋଟ୍ଟିକୁ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଠାରୁ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର ଏବଂ ଏହି ନୋଟ୍ଟିକୁ ତୁମେମାନେ ଫ୍ରିଲି ପାଇପାରିବ। ସୋ ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ସି ୟୁ ଇନ୍ ଦ ନେକ୍ସଟ ଏପିସୋଡ଼। ଗଡ୍ ବ୍ଲେସ୍ ୟୁ।